ମୁଁ 2 ବର୍ଷ ଧରି ଇଞ୍ଜିନିୟର ଭାବରେ କାର୍ଯ୍ୟ କରିଛି। ଆଇ ହାଭ୍ ୱର୍କଡ୍ ଆଜ୍ ଆନ୍ ଇଞ୍ଜିନିୟର ଫର୍ 2 ଇୟର୍ସ। ଆଇ ହାଭ୍ ୱର୍କଡ୍ ଆଜ୍ ଆନ୍ ଇଞ୍ଜିନିୟର ଫର୍ 2 ଇୟର୍ସ। ମୋ ଭାଇ ପୂର୍ବରୁ ଗୋଟେ ଗାଡ଼ି ଚଲାଇଛନ୍ତି। ମାଇ ବ୍ରଦର ହାଜ୍ ଡ୍ରାଇଭିଂ ଅ କାର୍ ବିଫୋର୍। ମାଇ ବ୍ରଦର ହାଜ୍ ଡ୍ରାଇଭିଂ ଅ କାର୍ ବିଫୋର୍। ସେମାନେ ମୋତେ ଫୋନ୍ କରିନାହାନ୍ତି। ଦେ ହାଭଣ୍ଟ ଫୋନ୍ଡ ମି। ଦେ ହାଭଣ୍ଟ ଫୋନ୍ଡ ମି। ଫୋନ୍ ଜାଗାରେ ଆମେ କଲ୍ ବି କହିପାରିବା। ମୁଁ ତୁମ ପାଇଁ ଗୋଟେ କପ୍ କଫି ତିଆରି କରିଛି। ଆଇ ହାଭ୍ ମେଡ୍ ୟୁ ଅ କପ୍ ଅଫ୍ କଫି। ଆଇ ହାଭ୍ ମେଡ୍ ୟୁ ଅ କପ୍ ଅଫ୍ କଫି। ଆପଣ ସିଂହ ଦେଖିଛନ୍ତି କି? ହାଭ୍ ୟୁ ସିନ୍ ଦ ଲାୟନ୍। ହାଭ୍ ୟୁ ସିନ୍ ଦ ଲାୟନ୍। ସେ ଏହି ସିନେମାକୁ ଅନେକ ଥର ଦେଖିଛନ୍ତି। ସି ହାଜ୍ ୱାଚ୍ଡ ଦିସ୍ ମୁଭି ସେଭେରାଲ୍ ଟାଇମ୍ସ। ସି ହାଜ୍ ୱାଚ୍ଡ ଦିସ୍ ମୁଭି ସେଭେରାଲ୍ ଟାଇମ୍ସ। ମୁଁ ତାଙ୍କୁ ବର୍ତ୍ତମାନ ଦେଖିନାହିଁ। ଆଇ ହାଭଣ୍ଟ ସିନ୍ ହର୍ ରିସେଣ୍ଟଲି। ଆଇ ହାଭଣ୍ଟ ସିନ୍ ହର୍ ରିସେଣ୍ଟଲି। ଆମେ ନୂଆ ଚଳଚ୍ଚିତ୍ର ଦେଖିବାକୁ ଯାଇନାହୁଁ। ୱି ହାଭଣ୍ଟ ଗନ୍ ଟୁ ୱାଚ୍ ଦ ନ୍ୟୁ ମୁଭି। ୱି ହାଭଣ୍ଟ ଗନ୍ ଟୁ ୱାଚ୍ ଦ ନ୍ୟୁ ମୁଭି। ମୋ ମା ବର୍ତ୍ତମାନ ଘର ସଫା କରିଛନ୍ତି। ମାଇ ମଦର ହାଜ୍ ଜଷ୍ଟ କ୍ଲିନ୍ଡ ଦ ହାଉସ୍। ମାଇ ମଦର ହାଜ୍ ଜଷ୍ଟ କ୍ଲିନ୍ଡ ଦ ହାଉସ୍। ସୋମବାର ଠାରୁ ମୋ ପୁଅ ଅସୁସ୍ଥ ହୋଇପଡ଼ିଛି। ମାଇ ସନ୍ ହାଜ୍ ବିନ୍ ସିକ୍ ସିନ୍ସ ମନ୍ଡେ। ମାଇ ସନ୍ ହାଜ୍ ବିନ୍ ସିକ୍ ସିନ୍ସ ମନ୍ଡେ। ମୁଁ ରେଖାକୁ 7 କିମ୍ବା 8 ବର୍ଷ ହେବ ଜାଣିଛି। ଆଇ ହାଭ୍ ନୋନ୍ ରେଖା ଫର୍ 7 ଅର୍ 8 ଇୟର୍ସ। ଆଇ ହାଭ୍ ନୋନ୍ ରେଖା ଫର୍ 7 ଅର୍ 8 ଇୟର୍ସ। ମୁଁ ମଧ୍ୟାହ୍ନ ଭୋଜନ ଖାଇଛି। ଆଇ ହାଭ୍ ଇଟେନ୍ ଲଞ୍ଚ। ଆଇ ହାଭ୍ ଇଟେନ୍ ଲଞ୍ଚ। ମୁଁ ନିକଟରେ ମୁମ୍ବାଇ ଯାଇଛି। ଆଇ ହାଭ୍ ବିନ୍ ଟୁ ମୁମ୍ବାଇ ରିସେଣ୍ଟଲି। ଆଇ ହାଭ୍ ବିନ୍ ଟୁ ମୁମ୍ବାଇ ରିସେଣ୍ଟଲି। ମୁଁ ଏପ୍ରିଲ ଠାରୁ ଏଠାରେ କାମ କରିବା ଆରମ୍ଭ କରିଛି। ଆଇ ହାଭ୍ ଷ୍ଟାର୍ଟେଡ୍ ୱାର୍କିଂ ହିୟର୍ ସିନ୍ସ ଏପ୍ରିଲ। ଆଇ ହାଭ୍ ଷ୍ଟାର୍ଟେଡ୍ ୱାର୍କିଂ ହିୟର୍ ସିନ୍ସ ଏପ୍ରିଲ। ମୁଁ ଏପର୍ଯ୍ୟନ୍ତ ବହି କିଣି ନାହିଁ। ଆଇ ହାଭଣ୍ଟ ବଟ୍ ଦ ବୁକ୍ ଏଟ୍। ଆଇ ହାଭଣ୍ଟ ବଟ୍ ଦ ବୁକ୍ ଏଟ୍। ଆମେ କିଛି ନୂଆ ଜିନିଷ ଉଦ୍ଭାବନ କରିବାକୁ କେବେ ବି ଚେଷ୍ଟା କରିନାହୁଁ। ୱି ହାଭ୍ ନେଭର୍ ଟ୍ରାଏଡ୍ ଟୁ ଇନଭେଣ୍ଟ ସମଥିଂ ନ୍ୟୁ। ୱି ହାଭ୍ ନେଭର୍ ଟ୍ରାଏଡ୍ ଟୁ ଇନଭେଣ୍ଟ ସମଥିଂ ନ୍ୟୁ। ମୁଁ ଏତେ ଦାମି ଘର କେବେ ଦେଖିନାହିଁ। ଆଇ ହାଭ୍ ନେଭର୍ ସିନ୍ ସଚ୍ ଆନ୍ ଏକ୍ସପେନ୍ସିଭ୍ ହାଉସ୍। ଆଇ ହାଭ୍ ନେଭର୍ ସିନ୍ ସଚ୍ ଆନ୍ ଏକ୍ସପେନ୍ସିଭ୍ ହାଉସ୍। ଯେବେ ତୁମେ ଶେଷ ଥର ପାଇଁ ତାଙ୍କୁ ଦେଖିଥିଲ, ସେବେଠୁ ତାଙ୍କର ଆଚରଣ ଏବଂ ମନୋଭାବରେ ବହୁତ ପରିବର୍ତ୍ତନ ହୋଇଛି। ହର୍ ବିହେଭିଅର୍ ଆଣ୍ଡ ଆଟିଟ୍ୟୁଡ୍ ହାଭ୍ ଚେଞ୍ଜଡ୍ ଅ ଲଟ୍ ସିନ୍ସ ୟୁ ଲାଷ୍ଟ ସ ହର୍। ହର୍ ବିହେଭିଅର୍ ଆଣ୍ଡ ଆଟିଟ୍ୟୁଡ୍ସ ହାଭ୍ ଚେଞ୍ଜଡ୍ ଅ ଲଟ୍ ସିନ୍ସ ୟୁ ଲାଷ୍ଟ ସ ହର୍। ସେ ଆଗରୁ ଆସିଛନ୍ତି। ସି ହାଜ୍ ଅଲରେଡ଼ି କମ୍। ସି ହାଜ୍ ଅଲରେଡ଼ି କମ୍। ମୋ ଭାଇମାନେ କେବେ ବି ସ୍ପେନ୍ ଯାଇନାହାନ୍ତି। ମାଇ ବ୍ରଦର୍ସ ହାଭଣ୍ଟ ଏଭର୍ ଗନ୍ ଟୁ ସ୍ପେନ୍। ମାଇ ବ୍ରଦର୍ସ ହାଭଣ୍ଟ ଏଭର୍ ଗନ୍ ଟୁ ସ୍ପେନ୍। ସେ ତାଙ୍କ ଗୋଡ଼ ଭାଙ୍ଗିଛନ୍ତି। ହି ହାଜ୍ ବ୍ରୋକେନ୍ ହିଜ୍ ଲେଗ୍। ହି ହାଜ୍ ବ୍ରୋକେନ୍ ହିଜ୍ ଲେଗ୍। ଏହି ଛୁଟି ଦିନରେ ଏବେ ଯାଏ ମୋର 5ଟି କୁଇଜ୍ ଏବଂ 6ଟି ପରୀକ୍ଷା ଅଛି। ଆଇ ହାଭ୍ ହାଡ୍ 5 କୁଇଜେସ୍ ଆଣ୍ଡ 6 ଟେଷ୍ଟ ସୋ ଫାର୍ ଦିସ୍ ହଲିଡେ। ଆଇ ହାଭ୍ ହାଡ୍ 5 କୁଇଜେସ୍ ଆଣ୍ଡ 6 ଟେଷ୍ଟ ସୋ ଫାର୍ ଦିସ୍ ହଲିଡେ।
ଆପଣ ଏବେ ଏବେ ହୋମୱାର୍କ ସମାପ୍ତ କରିଛନ୍ତି କି ବା ସଙ୍ଗେ ସଙ୍ଗେ ହୋମୱାର୍କ ସମାପ୍ତ କରିଛନ୍ତି କି ହାଭ୍ ୟୁ ଜଷ୍ଟ ଫିନିଶ୍ଡ ହୋମୱାର୍କ ହାଭ୍ ୟୁ ଜଷ୍ଟ ଫିନିଶ୍ଡ ହୋମୱାର୍କ ସେମାନେ ନୋଟବୁକ୍ କିଣିଛନ୍ତି ଦେ ହାଭ୍ ବଟ୍ ଦ ନୋଟବୁକ୍ ଦେ ହାଭ୍ ବଟ୍ ଦ ନୋଟବୁକ୍ ଆପଣ କେବେ ମେକ୍ସିକୋ ଯାଇଛନ୍ତି କି ହାଭ୍ ୟୁ ଏଭର୍ ବିନ୍ ଟୁ ମେକ୍ସିକୋ ହାଭ୍ ୟୁ ଏଭର୍ ବିନ୍ ଟୁ ମେକ୍ସିକୋ କେହି ବି ମୋତେ ସେ କଥା ପୂର୍ବରୁ କହିନାହାନ୍ତି ନୋବଡ଼ି ହ୍ୟାଜ୍ ଏଭର୍ ସେଡ୍ ଦ୍ୟାଟ୍ ଟୁ ମି ବିଫୋର୍ ନୋବଡ଼ି ହ୍ୟାଜ୍ ଏଭର୍ ସେଡ୍ ଦ୍ୟାଟ୍ ଟୁ ମି ବିଫୋର୍ ମୁଁ ଚାରିଥର ଚୀନ ଯାଇଛି ଆଇ ହାଭ୍ ବିନ୍ ଟୁ ଚାଇନା ଫୋର୍ ଟାଇମ୍ସ ଆଇ ହାଭ୍ ବିନ୍ ଟୁ ଚାଇନା ଫୋର୍ ଟାଇମ୍ସ ଗୌତମ କେବେ ବି ଟ୍ରେନ୍ରେ ଯାତ୍ରା କରିନାହିଁ ଗୌତମ ହାଜ୍ ନେଭର୍ ଟ୍ରାଭେଲ୍ଡ ବାଇ ଅ ଟ୍ରେନ୍ ଗୌତମ ହାଜ୍ ନେଭର୍ ଟ୍ରାଭେଲ୍ଡ ବାଇ ଅ ଟ୍ରେନ୍ ମୁଁ ସେହି ସିନେମା ଦେଖିସାରିଛି ଆଇ ହାଭ୍ ସିନ୍ ଦ୍ୟାଟ୍ ମୁଭି ଅଲରେଡ଼ି ଆଇ ହାଭ୍ ସିନ୍ ଦ୍ୟାଟ୍ ମୁଭି ଅଲରେଡ଼ି ତୁମେ ତୁମର ହୋମୱାର୍କ କରିଛ କି ହାଭ୍ ୟୁ ଡନ୍ ୟୋର୍ ହୋମୱାର୍କ ହାଭ୍ ୟୁ ଡନ୍ ୟୋର୍ ହୋମୱାର୍କ ମୁଁ କେବେ ବି ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଭେଟି ନାହିଁ ଆଇ ହାଭ୍ ନେଭର୍ ମେଟ୍ ଅ ଫେମସ୍ ପର୍ସନ୍ ଆଇ ହାଭ୍ ନେଭର୍ ମେଟ୍ ଅ ଫେମସ୍ ପର୍ସନ୍ ମୁଁ ଆଜି ଆମର ଚାରିଜଣ ଗ୍ରାହକଙ୍କୁ ଭେଟି ସାରିଛି ଆଇ ହାଭ୍ ଭିଜିଟେଡ୍ ଫୋର୍ ଅଫ୍ ଆୱାର୍ କ୍ଲାଏଣ୍ଟସ୍ ଟୁଡେ ଆଇ ହାଭ୍ ଭିଜିଟେଡ୍ ଫୋର୍ ଅଫ୍ ଆୱାର୍ କ୍ଲାଏଣ୍ଟସ୍ ଟୁଡେ ମୁଁ ସାର୍ଟକୁ ଇସ୍ତ୍ରୀ କରିସାରିଛି ଆଇ ହାଭ୍ ଅଲରେଡ଼ି ଆଇରନ୍ଡ ଦ ସାର୍ଟ ଆଇ ହାଭ୍ ଅଲରେଡ଼ି ଆଇରନ୍ଡ ଦ ସାର୍ଟ ଆପଣ କାହା ସହିତ କଥା ହୋଇଛନ୍ତି ହୁ ହାଭ୍ ୟୁ ସ୍ପୋକେନ୍ ୱିଥ୍ ହୁ ହାଭ୍ ୟୁ ସ୍ପୋକେନ୍ ୱିଥ୍ ସେ କେବେ ବି ଏଠାରେ ରହିନାହାନ୍ତି ସେ ହାଜ୍ ନେଭର୍ ବିନ୍ ହିୟର୍ ସେ ହାଜ୍ ନେଭର୍ ବିନ୍ ହିୟର୍ ମୁଁ ମୋର କୋଠରୀ ସଫା କରିସାରିଛି ଆଇ ହାଭ୍ କ୍ଲିନ୍ଡ ମାଇ ରୁମ୍ ଆଇ ହାଭ୍ କ୍ଲିନ୍ଡ ମାଇ ରୁମ୍ ପୋଷ୍ଟ ଏପର୍ଯ୍ୟନ୍ତ ଆସିଛି କି ହାଜ୍ ଦ ପୋଷ୍ଟ ଆରାଇଭ୍ଡ ଇଟ୍ ହାଜ୍ ଦ ପୋଷ୍ଟ ଆରାଇଭ୍ଡ ଇଟ୍ ସେ ଏବେ ଗୋଟେ ଗୋଲ୍ ସ୍କୋର୍ କରିଛନ୍ତି ହି ହାଜ୍ ଜଷ୍ଟ ସ୍କୋର୍ଡ ଅ ଗୋଲ୍ ହି ହାଜ୍ ଜଷ୍ଟ ସ୍କୋର୍ଡ ଅ ଗୋଲ୍ ସେମାନେ ବାସ୍କେଟବଲ୍ ଖେଳିନାହାନ୍ତି ଦେ ହାଭ୍ ନଟ୍ ପ୍ଲେଡ୍ ବାସ୍କେଟବଲ୍ ଦେ ହାଭ୍ ନଟ୍ ପ୍ଲେଡ୍ ବାସ୍କେଟବଲ୍ ଡାକ୍ତରମାନେ ଅନେକ ରୋଗର ଉପଶମ ପାଇଛନ୍ତି ଡକ୍ଟର୍ସ ହାଭ୍ ଫାଉଣ୍ଡ ଅ କ୍ୟୁର୍ ଫର୍ ମେନି ଡିଜିଜ୍ ଡକ୍ଟର୍ସ ହାଭ୍ ଫାଉଣ୍ଡ ଅ କ୍ୟୁର୍ ଫର୍ ମେନି ଡିଜିଜ୍ ମୁଁ 3 ମାଇଲ୍ ଦୌଡ଼ିଛି ଆଇ ହାଭ୍ ରନ୍ 3 ମାଇଲ୍ସ ଆଇ ହାଭ୍ ରନ୍ 3 ମାଇଲ୍ସ ଆପଣ ଏପର୍ଯ୍ୟନ୍ତ ଖବରକାଗଜ ପଢ଼ିସାରିଛନ୍ତି କି ହାଭ୍ ୟୁ ଫିନିଶ୍ଡ ରିଡିଂ ଦ ନ୍ୟୁଜ୍ ପେପର୍ ଏଟ୍ ହାଭ୍ ୟୁ ଫିନିଶ୍ଡ ରିଡିଂ ଦ ନ୍ୟୁଜ୍ ପେପର୍ ଏଟ୍ ମୁଁ ରିପୋର୍ଟ ଲେଖିସାରିଛି ଆଇ ହାଭ୍ ଅଲରେଡ଼ି ରିଟେନ୍ ଦ ରିପୋର୍ଟ ଆଇ ହାଭ୍ ଅଲରେଡ଼ି ରିଟେନ୍ ଦ ରିପୋର୍ଟ ମୁଁ କେବେ ହ୍ରଦ ଦେଖିଛି ମାନେ ମୋ ଜୀବନ ଭିତରେ ମୁଁ କେବେ ହ୍ରଦ ଦେଖିଛି ଆଇ ହାଭ୍ ଏଭର୍ ସିନ୍ ଦ ଲେକ୍ ଆଇ ହାଭ୍ ଏଭର୍ ସିନ୍ ଦ ଲେକ୍ ତୁମର ଭାଇ ଏପର୍ଯ୍ୟନ୍ତ ସଜାଇବା ଶେଷ କରିଛନ୍ତି କି ହ୍ୟାଜ୍ ୟୋର୍ ବ୍ରଦର୍ ଫିନିଶ୍ଡ ଡେକୋରେଟିଂ ଇଟ୍ ହ୍ୟାଜ୍ ୟୋର୍ ବ୍ରଦର୍ ଫିନିଶ୍ଡ ଡେକୋରେଟିଂ ଇଟ୍ ରଶ୍ମି 2 ବିଦେଶୀ ଭାଷା ଅଧ୍ୟୟନ କରିଛି ରଶ୍ମି ହ୍ୟାଜ୍ ଷ୍ଟଡିଡ୍ 2 ଫରେନ୍ ଲାଙ୍ଗୁଏଜେସ୍ ରଶ୍ମି ହ୍ୟାଜ୍ ଷ୍ଟଡିଡ୍ 2 ଫରେନ୍ ଲାଙ୍ଗୁଏଜେସ୍ ସେ ସ୍ପାନିଶ୍ କହିବା ଶିଖିଛନ୍ତି ସି ହ୍ୟାଜ୍ ଲର୍ଣ୍ଣଡ୍ ଟୁ ସ୍ପିକ୍ ସ୍ପାନିଶ୍ ସି ହ୍ୟାଜ୍ ଲର୍ଣ୍ଣଡ୍ ଟୁ ସ୍ପିକ୍ ସ୍ପାନିଶ୍
से लाइब्रेरी को जाइछंती। शी हैज गॉन टू द लाइब्रेरी। शी हैज गॉन टू द लाइब्रेरी। तुम्हें घर को जाई ना हो। यू हैव नॉट गॉन होम। यू हैव नॉट गॉन होम। से माने वर्ष वर्ष धरि एठारे रही नाहंती। They haven't lived here for years. They haven't lived here for years. मु मोर वॉलेट को केउ ठार छाड़ी छी। Where have I left my wallet? Where have I left my wallet? मो भौनी बाथरूम चाबी हजाई देई छी। My sister has lost the key to the bathroom. My sister has lost the key to the bathroom. से गोटे बड़ भूल करी सारी छी। He has already made a big mistake. He has already made a big mistake. जेबेठु शेष थर पई मु तुमको देखिथिली तुमे बढ़ी जाई छ। बा जेबेठु मु तुमको शेष थर पई देखिथिली सेबे अपेक्षा एबे तुमे बढ़ी जाई छ। You have grown since the last time I saw you. You have grown since the last time I saw you. से मद्यपान करी नहंती। He hasn't drunk the alcohol. He hasn't drunk the alcohol. मु सही चलचित्र देखी छी। I have seen that movie. I have seen that movie. आमे अवसर नेवा परठु कौनसी मेल पाइनाऊ। We haven't received any mail since we were retired. We haven't received any mail since we were retired. से माने शॉपिंग सेंटर को जाई नहंती। They haven't gone to the shopping center. They haven't gone to the shopping center. से माने पियानो बजांती कि ना से माने बजांती नहीं। Have they played the piano? No, they haven't. Have they played the piano? No, they haven't. हाई स्कूल रु मु मिता को जानी छी। I have known Mita since high school. I have known Mita since high school. शिशुटी राति सारा सोई छी। The baby has slept all night. The baby has slept all night. मु केबे दिल्ली जाई नहीं। I have never been to Delhi. I have never been to Delhi. से माने एक नुआ कार किनी छंती। They have bought a new car. They have bought a new car. मु घरे गोटे घंटा पढ़ी छी। I have studied at home for 1 hour. I have studied at home for 1 hour. गोटे दुर्घटना घटी छी। There has been an accident. There has been an accident. से केबे भी एही पिज़्ज़ा गुड़ी को खाई नहंती। He has never eaten these pizzas. He has never eaten these pizzas. सेना सही शहर को दुई थर आक्रमण करी छंती। The army has attacked that city 2 times. The army has attacked that city 2 times. आपन केबे होटल रे रही छंती की? Have you ever stayed in a hotel? Have you ever stayed in a hotel? से काहें की एपरी कही छंती? Why has she said like that? Why has she said like that? मोर कुकुर माने किछि खाई नहंती। My dogs have not eaten anything. My dogs have not eaten anything. Tom school रे नहीं। मु भावुछि से थिएटर को चली जाई छी। Tom isn't at school. I think he has gone to the theater. Tom isn't at school.
आई थिंक ही हैज गॉन टू द थिएटर। कुकुड़ा माने प्रचुर अंडा देइछंती। द हेन्स हैव लेड प्लेंटी ऑफ एग्स। द हेन्स हैव लेड प्लेंटी ऑफ एग्स। सेमानकर अनेक कार अछि। दे हैव हैड मेनी कार्स। दे हैव हैड मेनी कार्स। मु लंडन जाइछि। आई हैव बीन टू लंडन। आई हैव बीन टू लंडन। से एक रेस्टुरांट प्रवेश करिछंती। ही हैज एंटर्ड इन अ रेस्टुरांट। ही हैज एंटर्ड इन अ रेस्टुरांट। आपण एही शहर रे केते दिन रहिछंती। हाउ लॉन्ग हैव यू लिव्ड इन दिस सिटी। हाउ लॉन्ग हैव यू लिव्ड इन दिस सिटी। आपण केबे बास्केटबॉल खेलिछंती कि। हैव यू एवर प्लेड बास्केटबॉल। हैव यू एवर प्लेड बास्केटबॉल। आपण केबे राकेश को भेटिछंती कि। हैव यू एवर मेट राकेश। Have you ever met Rakesh? Sisuti kaccho bhangichi. The baby has broken the glass. The baby has broken the glass. Apan purbaru ei sthana ku jai chanti ki? Have you been to this place before? Have you been to this place before? Mu ei porjonto 20 ti prashna ra uttar deichi. I have answered 20 questions so far. I have answered 20 questions so far. Semane laptop kinichanti. They have bought laptops. They have bought laptops. Se charoti chitti lekhichanti. She has written 4 letters. She has written 4 letters. आमे पूर्वरु आमर जलखिया खाई सारिछु। We've already had our breakfast. We've already had our breakfast. मिता एवं गीता परस्पर को जानी छंती। मिता एंड गीता हैव नोन ईच अदर। मिता एंड गीता हैव नोन ईच अदर। मो मा एबे एबे रोसेई करी सारी छंती। My mother has just finished cooking. My mother has just finished cooking. आमे बहुत प्रश्न पचारिछु। We have asked too many questions. We have asked too many questions. कदळी ए पर्यंत हळदिया होई नाही। The banana has not turned yellow yet. The banana has not turned yellow yet. मो बापा एही कंपनी रे दीर्घ समय धरि काम करिछंती। माय फादर हैज वर्कड इन दिस कंपनी फॉर अ लॉन्ग टाइम। माय फादर हैज वर्कड इन दिस कंपनी फॉर अ लॉन्ग टाइम। मो टंका टेबल ऊपर रखिछि। आई हैव पुट द मनी ऑन द टेबल। आई हैव पुट द मनी ऑन द टेबल। से गतकाली ठारु सोई नाहंती। She hasn't slept since yesterday. She hasn't slept since yesterday. So that's it guys. Thank you so much for watching. Please like the video if you find it helpful. Jodi video apan ki sikhiba koni thos, so please video ko like karantu and channel ko subscribe karantu. Thank you and take care. Keep practicing. Bye.